ପୁଣି ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି ଗତକାଲି ସୁନା ଦରର ସାମାନ୍ୟ ବୃଦ୍ଧି ଘଟିଥିବା ବେଳେ ଆଜି ଏହା ହ୍ରାସ ହୋଇଛି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଆଜି ସକାଳେ ସୁନାର ଦର ପ୍ରତି ଦଶ ଗ୍ରାମକୁ ଦୁଇଶହ ପଚାଶ ଟଙ୍କା ହ୍ରାସ ସହ ପଇଁଚାଳିଶ ହଜାର ତିନିଶହ ଟଙ୍କାରେ କାରବାର ଚାଲିଥିଲା ସେହିପରି ରୂପା ପ୍ରତି କିଲୋରେ ଦୁଇ ତିନିଶହ ଛୟାନବେ ଟଙ୍କାର ହ୍ରାସ ସହିତ ଅଣସ୍ତରି ହଜାର ଦୁଇଶହ ଷୋହଳ ଟଙ୍କାରେ କାରବାର ଚାଲିଥିଲା ଗତ କିଛି ମାସ ହେବ ଲଗାତାର ଭାବେ ସୁନା ଦରର ହ୍ରାସ ଦେଖିବାକୁ ମିଳିଛି ଚଳିତ ସପ୍ତାହ ଆରମ୍ଭରୁ ସୁନା ଦର ବୃଦ୍ଧି ଘଟିଥିବା ବେଳେ ଆଜି ଏହା ହ୍ରାସ ହୋଇଛି ମଙ୍ଗଳବାର ଦିଲ୍ଲୀରେ ସୁନା ଦର ପ୍ରତି ଦଶ ଗ୍ରାମକୁ ସାତଶହ ଅଣାଅଶୀ ଟଙ୍କା ହ୍ରାସ ସହ ଚଉରାଳିଶ ହଜାର ସାତଶହ ଷାଠିଏ ଟଙ୍କାରେ ପହଞ୍ଚିଥିଲା ଚଳିତ ବର୍ଷ ଜାନୁଆରୀ ଏକରୁ ବର୍ତ୍ତମାନ ପର୍ଯ୍ୟନ୍ତ ସରାଫ ବଜାରରେ ଚବିଶ କ୍ୟାରେଟ୍ ସୁନା ଚାରି ହଜାର ନଅଶହ ତେଷଠି ଟଙ୍କା ଶସ୍ତା ହୋଇଛି ଗତ ଦଶ ମାସ ମଧ୍ୟରେ ସୁନା ପାଖାପାଖି ଏଗାର ହଜାର ଟଙ୍କା ଶସ୍ତା ହୋଇଛି ଦୁଇହଜାର କୋଡ଼ିଏ ଅଗଷ୍ଟରେ ସୁନା ଛପନ ହଜାର ଦୁଇଶହ ଟଙ୍କା ରେକର୍ଡ଼ ସ୍ତରରେ ପହଞ୍ଚିଥିଲା ଗୁଡ଼୍ ରିଟର୍ଣ୍ଣସରେ ଏହା ରିପୋର୍ଟ ଅନୁସାରେ ଆଜି ଚବିଶ କ୍ୟାରେଟ୍ ସୁନା ପ୍ରତି ଦଶ ଗ୍ରାମକୁ ପଇଁଚାଳିଶ ହଜାର ତିନିଶହ ସତୁରି ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ ସତଷଠି ହଜାର ନଅଶହ ଟଙ୍କା ରହିଛି ରିପୋର୍ଟ